বন্ধুটিয়ে খোঁজু খোঁজু পাইলি যাহাকু আজি সিয়ে হেলা মোর বধু ঠিক আছি সরি করে কিছু দরকার নেই তো সে করছো তো চুপ বন্ধুটিয়ে খোঁজু খোঁজু পাইলি যাহাকু আজি সিয়ে হেলা মোর বধু ପାଉନି ଜୟକୁ କେମିତି ହ୍ୟାଣ୍ଡେଲ କରାଯିବ ଆଜି କ'ଣ କରିଦେଲା ସେ କିଛି ମୋମେଣ୍ଟ ପାଇଁ ମତେ ଲାଗିଲା ଜୟ ବହୁତ ଭଲରେ ପ୍ରେଜେଣ୍ଟେସନ ଦବ ବଟ୍ ନୋ ଜୟ ପାଇଁ ଏସବୁ ମୋଟେ ଇମ୍ପୋର୍ଟାଣ୍ଟ ନୁହେଁ ଅବଶ୍ୟ ଭୂମିର କଣ୍ଡିସନ ପାଇଁ ସେ ହ୍ୱାଟ ଭୂମିର କଣ୍ଡିସନ ହଁ ଭୂମିର କଣ୍ଡିସନକୁ ସମ୍ଭାଳିବା ପାଇଁ ଏ ଘରେ ଆଉ କିଏ ଲୋକ ନଥିଲେ ଜୟକୁ ବିଜନେସ ହ୍ୟାଣ୍ଡେଲ କରିବାର ଥିଲା ନଟ୍ ଦ୍ୟାଟ୍ ସେ ଭୂମି ଆର ଥିଙ୍କିଂ ଯଦି ଏ ରହିବ ତାହେଲେ ତାହେଲେ ତ ସେ ଆମ କମ୍ପାନୀକୁ ବୁଡ଼େଇ ଦେବ କେତେ ଆଶା ମୁଁ ତା ଉପରେ କରିଥିଲି ବଟ୍ ଫାଇନାଲି ସିଏ ମୋତେ ଭୁଲ ବୋଲି ପ୍ରମାଣିତ କରିଦେଲା ସେଥିପାଇଁ କହୁଛି ଆଜି କିଛି ଗୋଟେ ଫଇସଲା କର ମୋତେ ସେତିକି ଟେନସନ୍ ଲାଗିଲା ବୋଲି ମୁଁ କହିବା ପାଇଁ ଚାଲି ଆସିଲି ନହେଲେ ମୋର କ'ଣ ଦରକାର ଥିଲା
कौन कह चाहू भाई भाज मत कंपानी बहुत चिंता लगुच जय आज जहाँ सब कला से आग को कंपानी अवस्था कौन हम कि जानी ना ना जय सेमती खराब पा नुह हेले बिजनेस मामला रे से मोटे सीरियस भी नुह हाँ हाँ सेटा ही तो आम चिंतार कारण एबे तो मैनेजमेंट पूरा अपसेट अच्छे गॉड नोज से मैंने कौन डिसीजन ने हाँ मैनेजमेंट सीना जय ऊपर रखी हेले रोहित ऊपर नुहे ना कथा को उल्टा बुझानी भाज हाँ मु तो कहूँ जय बदल रे रोहित को कंपनी रे एमडी कर दियो मैनेजमेंट रो राग भी ठंडा हो जिवो आउ आम कंपनी भी बंची जिवो हाँ मु जानी छी जय पाई से मैंने आउ केबे भी राजी हेबेनी हेले आमे जदि तांको कथा न मानिबा कि जानी से मैंने आम हाथ भी खसी जाई पारंती तेणु तेणु आमको शीघ्र निष्पत्ति नबाकु हबो जानसी मु जानी छी रोहित बहुत कैपेबल ए बिजनेस हैंडल करबे तार से कैपेसिटी अछि किंतु गोटे कथा समस्त मन रखे जय हूँ ये घर बड़ पुआ नो ललित एटा ही ठीक आइडिया हम रोहित गुहे को एमडी करिबा उचित आटलिस्ट ये बहाना रे मैनेजमेंट मो संगे कथा तो हम जय कथा गॉड नोस से बिजनेस को सीरियसली नबो कि नहीं जानसे एक कथा तुम्हें कहा को भी कहबानी कीप इट सीक्रेट काली मु रोहित रो ना अनाउंस करबी प्रेजेंटेशन से माने आसी गलेनी साढ़े आठ बजलानी प्रेजेंटेशन तो संध्या बेले थिला ना ए जाय तो संध्या भी हैनी शायद तमे एमती हसुच काहेकि ना तू जो संध्या बेले कथा कहुचु सेटा आसिक चली गलानी एटा नेक्स्ट डे रो सकाळ कौन कहुचो तमे एटा प्रेजेंटेशन कथा किछ भी मन पड़ोनी कौन भाई अरे मन रखिला बेला सेमती किछ हेइ नै तू एक काम कर जाइ फ्रेश हो जा नुआ दिन नुआ करी आरंभ कर जा जय कोना कौन हिची को जय
ମୋର କିଛି ବି ମନେ ପଡ଼ୁନି। ଲିଭ ଇଟ, ମନେ ନ ପଡ଼ିବାଟା ହିଁ ଭଲ। ଜୟ ପ୍ଲିଜ କୁହନା କ'ଣ ହେଇଛି। ମୋର ତ ଖାଲି ଏତିକି ମନେ ଅଛି ମୁଁ ତମକୁ ଟାଇମ୍ ଦେଇଥିଲି, ତାପରେ ମୋର ଆଉ କିଛି ବି ମନେ ନାହିଁ। କୁହନା ଜୟ ପ୍ଲିଜ। ତାପରଠୁ ହିଁ ତ ରିଏଲ ଘଟଣା ଘଟିଲା, ଆଇ ମିନ୍ ରିଏଲ ଡ୍ରାମା। ଜୟ କ'ଣ ହେଲା, କିଛି କହୁନୁ କାହିଁକି। ଜୟ କୁହ କ'ଣ ହେଇଛି। ଠିକ ଅଛି, ବସ ବହୁ, ମୁଁ କହୁଛି ବହ। ଘରେ ଛୋଟ ଛୋଟ ଘଟଣା ଘଟେ, ମୋର ତ କିଛି ପ୍ରୋବ୍ଲେମ ନାହିଁ, ତୁ କାଇଁ ଟେନସନ ନେଉଛୁ। ବଟ ହଁ, ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି, ତୁ କେଉଁ ବ୍ରାଣ୍ଡ ନେଇଥିଲୁ, କାହିଁକି ନା ସେଠି ଯେତେ ଲୋକ ଥିଲେ ସମସ୍ତଙ୍କ ଭିତରେ ତୁ ହିଁ ଏନ୍ଜୟ କରୁଥିଲୁ, ଆମେ ତ କେବଳ ଦର୍ଶକ ଥିଲୁ। ପ୍ଲିଜ କହ ସେଇଟା କେଉଁ ବ୍ରାଣ୍ଡର କ'ଣ ଥିଲା, କ'ଣ ନେଇଥିଲୁ। ସେମିତିରେ ବି 24 ଘଣ୍ଟାର ଯେଉଁ ଚ୍ୟାଲେଞ୍ଜ ଥିଲା ସେଇଟା ବି କମ୍ପ୍ଲିଟ ହେଇଗଲାଣି, ଏବେ ମୁଁ ସେଇଟା ନେବି। ଆଇ ୱାଣ୍ଟ ଟୁ ଏନ୍ଜୟ ଲାଇକ୍ ୟୁ। କହ କେଉଁ ବ୍ରାଣ୍ଡ ସେଇଟା। ହେ ଭଗବାନ, ଏ କ'ଣ କରିଦେଲି ମୁଁ, ମୁଁ ସତରେ ନିଶାରେ ଥିଲି, ସମସ୍ତେ ମୋ ବିଷୟରେ କ'ଣ ଭାବୁଥିବେ। ଓକେ ଲିଭ ଇଟ, ଯିଏ ଯାହା ଭାବେ କଥା ଭାବୁ, ମୋତେ କେବଳ ଗୋଟେ କଥା କହ, ସେଇଟା କ'ଣ ଥିଲା, କେଉଁ ବ୍ରାଣ୍ଡର ଜିନିଷ ଥିଲା। ସେ ବାଜ୍ୟ ଜିନିଷ କ'ଣ ଥିଲା ମୁଁ କେମିତି ଜାଣିବି ଜୟ, ମୁଁ ବୋଧେ କିଛି ଭୁଲରେ ଖାଇଦେଇଥିବି, କିନ୍ତୁ ମୋତେ ବି ପ୍ରେଜେଣ୍ଟେସନ କଥା ଭାବିଲାରୁ ବହୁତ ଡର ଲାଗୁଛି। କ'ଣ ହବ, ତମ ପ୍ରେଜେଣ୍ଟେସନ ବହୁତ ଜରୁରୀ ଥିଲା ଜୟ, ହେଲେ ମୁଁ ତାକୁ ନଷ୍ଟ କରିଦେଲି, ମୁଁ ଏବେ କ'ଣ କରିବି ମୁଁ କିଛି ବି ବୁଝିପାରୁନି। ମୋତେ ଏ ବିଷୟରେ ସମସ୍ତଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ, ସମସ୍ତଙ୍କୁ କ୍ଷମା ମାଗିବାକୁ ପଡ଼ିବ। ଆରେ ଥାଉ ନା, ସେସବୁ କିଛି ଦରକାର ନାହିଁ। ଦରକାର ନାହିଁ କେମିତି ଯାଏ, ଦରକାର ଅଛି। ମୋ ଭୁଲ ପାଇଁ ଘର ଲୋକ ମୋତେ ଯାହା ବି ଦଣ୍ଡ ଦେବେ ମୁଁ ସହିବା ପାଇଁ ରାଜି ଅଛି। ହଁ, ମୋତେ ଏବେ ଘର ଲୋକଙ୍କ ସାଙ୍ଗେ କଥା ହେବାକୁ ପଡ଼ିବ। ଆରେ ଭୂମି, ଆରେ କଥାଟାକୁ ଏତେ ସିରିୟସଲି କାହିଁକି ନେଉଛୁ, ହେଇଗଲା ହେଇଗଲା। ଭୂମି ମ୍ୟାଡାମ, କାଲି କ'ଣ ତମେ ରାତିରେ ଶାଢ଼ୀ ପିନ୍ଧିକି ଶୋଇପଡ଼ିଥିଲ କି? କ'ଣ ଆଉ କରିଥାନ୍ତା, କାଲି ବିଚାରି ଥକି ପଡ଼ିଥିଲା, ଚେଞ୍ଜ କରିବା ପାଇଁ ଆଉ ହୋସ୍ ନଥିବ ନା କ'ଣ ଭୂମି? କ୍ଷମା କରିଦିଅନ୍ତୁ, କାଲି ମୋ ପାଇଁ ପ୍ରେଜେଣ୍ଟେସନ ପୁରା ହେଇପାରିଲା। ମମି ଦୟାକରି ମୋତେ କ୍ଷମା କରିଦିଅନ୍ତୁ, ସବୁ ଭୁଲ ମୋର। ଜୟ ତ ବହୁତ ଭଲ ଭାବରେ ପ୍ରେଜେଣ୍ଟେସନ ପାଇଁ ରେଡ଼ି ହେଇଥିଲେ, କିନ୍ତୁ ମୁଁ କ୍ଷମା କରିଦିଅନ୍ତୁ ପ୍ଲିଜ ବାପା। ଭୂମି, କ୍ଷମା ମାଗିବା କିଛି ଦରକାର ନାହିଁ, କଲେ ତୁ ଯାହା ସବୁ କରିଛୁ ସେତିକି ଏନଫ୍।
ତତେ ମୁଁ ଗୋଟେ ଦାୟିତ୍ୱ ଦେଇଥିଲି। ଦାୟିତ୍ୱ ତୁଲେବା ତ ଦୂରର କଥା, ସବୁ କିଛି ବରବାଦ କରିଦେଲ। ତୋର ଏ ଭୁଲ ପାଇଁ ଆମେ ଗୋଟେ ବଡ ଡିସିଜନ ନେବା ପାଇଁ ବାଧ୍ୟ ହେଲୁ। ଜୟ, କାଲି ଯାହା ସବୁ ହେଇଛି ସେଥିପାଇଁ ମ୍ୟାନେଜମେଣ୍ଟ ଆମ ଉପରେ ଅପସେଟ୍ ଅଛି। ଏଇଟା ହେଉଛି ଆମ କମ୍ପାନୀର ବହୁତ ବଡ଼ ଡ୍ରବ୍ୟାକ୍। ସୋ କମ୍ପାନୀର ଫ୍ୟୁଚର ପାଇଁ ମୁଁ ଆଉ ଲଲିତ ଡିସାଇଡ୍ କରିଛୁ, ଆମେ ଏମ୍ଡି କରିବୁ। ସକ୍ସେସ ପାଇଁ ସବୁଠୁ ବେଶୀ ଖୁସି ମୁଁ। ଥ୍ୟାଙ୍କ ୟୁ ଭାଇ, ଆଜି ମୁଁ ଯାହା ବି କେବଳ ତୋ ପାଇଁ। ଆଉ ଦିନେ ତୋ ପାଇଁ ମୁଁ ଏ ଘର ଆଉ କମ୍ପାନୀର ମାଲିକ ହୋଇ ବସିବି ଜୟ ପଟ୍ଟନାୟକ। ଜଷ୍ଟ ୱେଟ୍ ଫର୍ ଦ୍ୟାଟ୍ ମୋମେଣ୍ଟ। ମୁଁ ଟିକେ କଲ୍ ରିସିଭ୍ କରୁଛି। ୟେସ୍, ଗୁଡ୍ ମର୍ଣ୍ଣିଂ ମିସେସ୍ ପଟ୍ଟନାୟକ। କଥା କ'ଣ କି, ଆପଣଙ୍କ ସହିତ ମୋର ଗୋଟେ ଜରୁରୀ କଥା ଥିଲା। ଆଇ ନୋ, କାଲି ଯାହା କିଛି ବି ହେଲା ସେଥିପାଇଁ ଆପଣ ମୋ ସାଙ୍ଗରେ କଥା ହେବା ପାଇଁ ଚାହୁଁଛନ୍ତି, ବଟ୍ ଆମେ ଆଜି ଆଉ ଜଣଙ୍କ ନାଁ ଏମିତି ପାଇଁ ଚିନ୍ତା କରୁଛୁ। ନୋ ନୋ ନୋ, ସେ ବିଷୟରେ କିଛି ଚିନ୍ତା କରିବା ଦରକାର ନାହିଁ। କ'ଣ କି, ଆମେ କାଲି ଗୋଟେ ଅର୍ଜେଣ୍ଟ ମିଟିଂରେ ବସିଥିଲୁ, ଆଉ ସେଇ ମିଟିଂରେ ମିଷ୍ଟର ଜୟଜିତ ପଟ୍ଟନାୟକ ଉପରେ ଡିସ୍କସନ୍ କରୁଥିଲୁ, ଆଉ ଶେଷରେ ଆମେ ଡିସାଇଡ୍ କଲୁ ଯେ କମ୍ପାନୀର ଏମ୍ଡି ହେବା ପାଇଁ ମିଷ୍ଟର ଜୟଜିତ ପଟ୍ଟନାୟକ ଇଜ୍ ଦ ରାଇଟ୍ ଚଏସ୍। ଆଇ ଏମ୍ ସରି, ମୁଁ କିଛି ବୁଝିପାରିଲିନି, ବଟ୍ କାଲି ତ ଜୟ ପ୍ରେଜେଣ୍ଟେସନ୍ ଠିକ୍ରେ ଦେଇପାରିଲାନି। ହଁ, ମୁଁ ଜାଣେ, ବଟ୍ ମିଷ୍ଟର ଜୟଜିତ ପଟ୍ଟନାୟକ କାଲି ତାଙ୍କର ମିସେସ୍ର ଯେଉଁଭଳି କେୟାର ନେଉଥିଲେ ଆଉ କହୁଥିଲେ ଯେ ଫ୍ୟାମିଲିର ଲସ୍ ସବୁଠୁ ବଡ଼ ଲସ୍, ଯେଉଁଟାକି ଜୀବନରେ କେବେ ହେଲେ ରିକଭରି କରିହୁଏନି। ଦ୍ୟାଟ୍ ମିନ୍ସ ତାଙ୍କ ପାଖରେ ସବୁ କଥା ଗୁରୁତ୍ୱପୂର୍ଣ୍ଣ ଆଉ ମୂଲ୍ୟବାନ, ସବୁ ମୂଲ୍ୟକୁ ସେ ଠିକ୍ ଭାବରେ ବୁଝିପାରନ୍ତି। ସୋ ଆମକୁ ମିଷ୍ଟର ଜୟଜିତ ପଟ୍ଟନାୟକ ପରି ଜଣେ ଏମ୍ଡି ଦରକାର। ମିଷ୍ଟର ଜୟଜିତ ପଟ୍ଟନାୟକ କେବଳ ବ୍ରେନ୍ ନୁହେଁ, ହାର୍ଟରୁ ବି ଚିନ୍ତା କରିପାରନ୍ତି, ଆଉ ସେଇଭଳି ଲୋକ କମ୍ପାନୀର ଟଙ୍କା ସମ୍ମାନ କ୍ୟାରିୟରକୁ ହିଁ ଠିକ୍ ଭାବେ ହ୍ୟାଣ୍ଡେଲ୍ କରିପାରିବେ। ସୋ ମିଷ୍ଟର ଜୟଜିତ ପଟ୍ଟନାୟକ ଆମ କମ୍ପାନୀର ଏମ୍ଡି। ଓକେ, ରଖୁଛି। ଥ୍ୟାଙ୍କ୍ସ, ଥ୍ୟାଙ୍କ୍ସ ଅ ଲଟ୍। ଭୂମି, ହଁ, ଯାଇକି ବ୍ରେକଫାଷ୍ଟ କର, ଗୋ। ସେ ବ୍ରେକଫାଷ୍ଟ କରିବନି, ସିଏ ତ ଏବେ ପାର୍ଟି ସେଲିବ୍ରେଟ କରିବ। ସେଲିବ୍ରେଟ କରିଥିଲା ନା କ'ଣ ଭୂମି? ଚାଲସି, ତମେ ଆଗେ ମୋ କଥା ଶୁଣ।
ମ୍ୟାନେଜମେଣ୍ଟରୁ ଏବେ କଲ୍ ଆସିଥିଲା। ମ୍ୟାନେଜମେଣ୍ଟରୁ କଲ୍ ଆସିଥିଲା, କ'ଣ କହିଲେ ସେମାନେ? ସେମାନେ କହିଲେ ସେମାନେ ଜୟକୁ ଏମ୍ଡି କରିବା ପାଇଁ ଡିସାଇଡ୍ କରିଛନ୍ତି। ଜୟ କାଲି ଫ୍ୟାମିଲି ବିଷୟରେ ଯାହା କିଛି କହିଲା ସେଥିରେ ସେମାନେ କ୍ୱାଇଟ୍ ହାପି।